ଭାବନ୍ତୁ ତ, ଆପଣ ଦୋକାନକୁ ଯାଇଛନ୍ତି ଚିକେନ୍ କିଣିବାକୁ, ଆଉ ଦୋକାନୀକି କହିଲେ ମୋତେ କେଜିଏ ଚିକେନ୍ ଦେ। ଦୋକାନୀ ଆପଣଙ୍କୁ ଗୋଟେ କେଜି ଚିକେନ୍ର ଦାମ୍ କହିଲା 1300 ଟଙ୍କା। ଆପଣଙ୍କ ରିଆକ୍ସନ୍ କ'ଣ ହେବ? ବେହୋସ ହୋଇଯିବେନି ତ? ନା ଆଣିବେ ନା ଫେରି ଆସିବେ। ଚାଲନ୍ତୁ ଚିକେନ୍ କଥା ଛାଡ଼ନ୍ତୁ, ଆଳୁକୁ ଆମେ ଆସିବା। ଆଳୁ ଗୋଟେ ଏମିତି ନିହାତି ଆବଶ୍ୟକ ଜିନିଷ, ଯଦି ଆଉ କିଛି ପରିବା ନାହିଁ ଆଉ ଘରେ ଆଳୁ ଅଛି ତାହେଲେ ଗାଡ଼ି ଚାଲିଲା, ଆମେ ଖାଦ୍ୟ ଖାଇପାରିବା। କିନ୍ତୁ ଆଳୁ ଯେଉଁଠି 30-40 ଟଙ୍କା ହୋଇଗଲେ ଖାଉଟିମାନଙ୍କ ଉପରେ ବେଶ୍ ପ୍ରଭାବ ପଡ଼ୁଛି ଓଡ଼ିଶାରେ, ସେଠି ଯଦି ଆଳୁ କିଛି 341 ଟଙ୍କା ହୁଏ ତାହେଲେ ଆପଣ କ'ଣ ଖାଇବେ? ଆଳୁ ଚିକେନ୍ କଥା ଛାଡ଼ନ୍ତୁ, କ୍ଷୀର ଗୋଟେ ଏମିତି ଏମର୍ଜେନ୍ସି ଜିନିଷ, ପିଲାଠାରୁ ବୁଢ଼ା ସମସ୍ତଙ୍କର ଆବଶ୍ୟକତା ରହିଛି। ଆମେ ଓଡ଼ିଶାରେ ଲିଟର ପିଛା ଦେଉଛେ 50 ଟଙ୍କା, ଭାରି ବାଧୁଛି ଆମକୁ। କିନ୍ତୁ ଯଦି ଲିଟର କ୍ଷୀର ପିଛା ଆପଣଙ୍କୁ 420 ଟଙ୍କା ଦେବାକୁ ପଡ଼ିବ ତାହେଲେ ଆପଣ ଖାଇବେ କ'ଣ? କେମିତି ବଞ୍ଚିବେ? ଆଜ୍ଞା ହଁ, ଚିନ୍ତା କରନ୍ତୁନି, ଏ ରେଟ୍ ଭାରତର ନୁହଁ, ଏ ରେଟ୍ ହେଉଛି ଶ୍ରୀଲଙ୍କାର। ଶ୍ରୀଲଙ୍କାରେ ବର୍ତ୍ତମାନ ଚିକେନ୍, ଆଳୁ, କ୍ଷୀରର ଦାମ, ଅଣ୍ଡା, ଗୋଟା ଅଣ୍ଡାକୁ ପଡ଼ୁଛି 48 ଟଙ୍କା, ଆକାଶ ଛୁଇଁ ଯାଇଛି, ଯାହାଫଳରେ ଏବେ ସନ୍ତସନ୍ତ ହେଉଛନ୍ତି ଶ୍ରୀଲଙ୍କାବାସୀ।